हेलो नारायण भाई टीके शीघ्र टीके लाट्रिन सफा करिया गाड़ी पठाओ। ମୁଁ କେତେ ଆଉ ଝାଡା ଅଟକେଇବି 4 ଦିନ ପରେ ଅଟକେଇଲିଣି ଟିକେ ପଠାଅ। ବାପା ବାପା ତମ ପାଖରେ ଇନ୍ଦ୍ରଙ୍କର ନମ୍ବର ଅଛି? अरे बुधिया से इंद्र किए से? ଯିଏ ଏ ବର୍ଷା କରୁଛନ୍ତି ବା ଇନ୍ଦ୍ର ଇନ୍ଦ୍ର ଭଗବାନ। हाँ इंद्र तो मो माउसी पुओ भाई ताको नंबर मो पाखरे थिबो आ कहले ना कोन बापा इंद्र नंबर अछि। अरे तोर इंद्र पाखरे कोन काम? ନାଇଁ ନାଇଁ କାମ କିଛି ନାହିଁ ଯେ ଖାଲି ଫୋନ କରିକି ଏତିକି କହିଥାନ୍ତେ ଟାଙ୍କି ଫୁଲ ହେଇଗଲାଣି ସେପଟେ ଟିକେ ଟ୍ୟାପ ଟା ବନ୍ଦ କରିଦେଇଥାନ୍ତେ। ପ୍ରବଳ ବର୍ଷା ହଉଛି ଏପଟେ। अरे बुधिया तू कहीं फोन करिबू तो भल तते स्कूल न जिया पई गोटे बहाना मिल गला। ନାଇଁ ନାଇଁ ବାପା କଥା କଣ କି ଆଜି ସ୍କୁଲ ଯିବାକୁ ମୋର ଭାରି ଇଚ୍ଛା ହଉଛି। तू केडा बड़ पढ़ालीटा और रही था मु छता नहीं के आउची तू स्कूल जीवू। ଫସି ଗଲୁ ରେ ଗୋବରା ଏବେ କଣ ଗୋଟେ ଉପାୟଟେ ଚିନ୍ତା କର ରେ ବାପା। ଥାଉ କାହିଁକି ସେ ଭଙ୍ଗା ଘରକୁ ଯିବ ଛତାଟା ଖୋଜିବାକୁ। ମୁଁ କାଲିଠାରୁ ସ୍କୁଲ ଯିବି ଆଉ। तू कौन भावुचु मु कौन किछि जानी पारुनी। डरा टोका जा सेपट घरे बसी पाठ पढ़िबू जा। इले गोबला तू दमलु ଭଲ ପିଲାଟା ନୁହେଁ କହିଲେ ତୋଲା ଡାଡି ସ୍କୁଲ ଯିବାକୁ ଏତେ ଇଚ୍ଛା ହଉଥିଲା ମିଟେ ଗଲିନୁ ଆମ କଲୁ କାଇଁ ଯାଇଥିଲୁ ମତେ ଡାକିବାକୁ। ତୁ ଭାରି ଭଲ ପିଲାଟାରେ ବଣ୍ଟି କହିଲେ ତୋର ମନେ ନାହିଁ କେମିତି ଥରେ ବର୍ଷା ଦିନରେ ତୁ ସ୍କୁଲ ଯିବୁ ବୋଲି ମତେ ଆମ ଘରକୁ ଡାକିବାକୁ ଆଇଥିଲୁ ମୁଁ ତତେ ଛାଡ଼ିଥାନ୍ତି କେମିତି। ଆଲେ ବୁଦ୍ଧିଆ ଗଲେ ଅତୁନା ନାଇଁ ବା। ए बुधिया देखिलु बाहर किए डाकुची ना कौन? ए तमे ଦି ଜଣ ଏଠି କଣ କରୁଛ? ସାଙ୍ଗ କମେଡି କରୁଛୁ ନା କଣ? ଆମେ ବା ତତେ ସ୍କୁଲ ଯିବା ପାଇଁ ଡାକିବାକୁ ଆଇଛୁ। अरे बा बुधिया बाहरे कहा संगे कथा होचु? ହଁ ବାପା ଦିଟା ପାଗେଲାଙ୍କ ସାଙ୍ଗେ କଥା ହଉଛି। तू भी पागल है गलो पागल से कौन कथा होचु? अरे बंटी बुधिया दी जण ठिया आइंती। କଥା କଣ କି ବାପା ସେମାନେ ମତେ ଖେଳିବା ପାଇଁ ଡାକୁଛନ୍ତି। ଏଇ ଦି ଜଣ ଶୀଘ୍ର ଘରକୁ ପଳାଅ ବର୍ଷା ଜମା ଖେଳିବେନି। अरे से माने परा स्कूल ड्रेस पिंधिकी आसीछंती। କଥା କଣ କି ବାପା ସେମାନଙ୍କ ବୋଉ ତାଙ୍କର ପ୍ୟାଣ୍ଟ ସାର୍ଟ ପରା ସଫା କରିଦେଇନ୍ତି। ମାନଙ୍କର ବୋଉ कौन कथबार्ता है सब पैंट सार्ट सफा कर देती। डरा टोका ए पिले माने तमे घर को आस बुधिया तम साथ स्कूल जीव। ହଇରେ ପଢାଳି ଦଳ ତମର ଯଦି ସ୍କୁଲ ଯିବାକୁ ଏତେ ଇଚ୍ଛା ନିଜେ ଗଲନି ମତେ ଡାକିବାକୁ ଆସିଲେ ଭାରି। ସାଙ୍ଗ ବୁଦ୍ଧିଆ ଗୋଟେ କଣ ପ୍ଲାନ କରୁନୁ ଯେମିତି ଆମେ କେହି ବି ଆଜି ସ୍କୁଲ ଯିବାନି। ମୋ ପାଖରେ ଗୋଟେ ପ୍ଲାନ ଅଛି। ବାପା ବାପା ଟିକେ ରେଡିଓଟା ଲଗେଇଦେବି। हे रे टोका तू स्कूल जाकू एपर्यंत बाहरिनु? ହଁ ହଁ ଯାଉଛି ଯାଉଛି। ନମସ୍କାର ଦର୍ଶକ ବନ୍ଧୁ ଆପଣମାନଙ୍କୁ ଆମର ରେଡ଼ିଓ ଚ୍ୟାନେଲକୁ ସ୍ୱାଗତ। ଆଜିର ସମ୍ବାଦ ଆଜି ବହୁତ ଜୋରରେ ବର୍ଷା ହେବା ସହିତ
200 କିଲୋମିଟରର ପବନ ବୋହିବ। ଏଣୁ ବିନୀତ ଅନୁରୋଧ, ପିଲାମାନଙ୍କୁ ଆଜି ଜମାରୁ ସ୍କୁଲ ଛାଡ଼ନ୍ତୁ ନାହିଁ। ବାପା ବାପା, ମୁଁ ସ୍କୁଲ ଯାଉଛି। ନାଇଁ ନାଇଁ, ଆଜି ସ୍କୁଲ ଯିବା ଦରକାର ନାହିଁ। ଅଇନେ ରେଡିଓରେ କହୁଥିଲା ଆଜି ପରା ବାତ୍ୟା ହବ। ତମେ ମାନେ ସମସ୍ତେ ପିଲେ ଏଇଠି ରହିଯାଅ। ତମ ବାପା ମାଆଙ୍କୁ ମୁଁ ଫୋନ କରି କହିଦଉଛି, ବାତ୍ୟା ଛାଡ଼ିଲେ ତେମେ ଘରକୁ ଯିବ। ଆରେ ଅମର, ତୋ ପୁଅ ଆମ ଘରେ ଅଛି। ଅଇନେ ରେଡିଓରେ କଣ କହୁଥିଲା ବାତ୍ୟା ହବ ଆଜି। ବାତ୍ୟା ଛାଡ଼ିଲେ ସେ ଘରକୁ ଯିବ ହେଲା। ଆରେ ବା ବଣ୍ଟି, ତୋ ବାପା ନମ୍ବର ଟିକେ ଦେଲୁ। ନଚିନ୍ତ। ଓରେ ବାପା, ଆଉ କହନା, ଏ ଫୋନ ନେଇକି ଯାଅ ସେପଟ ରୁମରେ ଫୋନ କରି ତୋ ବାପାକୁ କହିଦେ। ଲାଇନ ଆଇଲେ ଯାଇ ଟିକେ ଟିଭି ଦେଖେ, କଣ ବାତ୍ୟାର ସମାଚାର ଦଉଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଚ୍ୟାନେଲ JKSK କୁ ସ୍ୱାଗତ କରୁଛି ମୁଁ ହସକୁରା। JKSK ମାନେ ଯାହା କହିବ ସତ କହିବ ଚ୍ୟାନେଲ। ଆଜିର ସମ୍ବାଦ ଏହା ଯେ ଆଜି ପ୍ରବଳରୁ ପ୍ରବଳ ବର୍ଷା ହବାର ଥିଲା, କିନ୍ତୁ ହବନି। 2 ଘଣ୍ଟା ନାଇଁ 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 2 ମିନିଟ ଭିତରେ ବର୍ଷା ଛାଡ଼ିଯିବ। ଯେଉଁମାନେ ସ୍କୁଲ କଲେଜ ବନ୍ଦ କରିକି ଘରେ ବହୁତ ଖୁସିରେ ଅଛନ୍ତି ଯେ ଆଜି ସ୍କୁଲ କଲେଜ ଯିବାକୁ ପଡ଼ିବନି, ସେମାନଙ୍କୁ ଅନୁରୋଧ, ସେମାନେ ସ୍କୁଲ କଲେଜ ଯାଆନ୍ତୁ। କଲେଜ ବାଲାଙ୍କ କଥା ଆମେ କହିପାରିବୁନୁ, ଯେ ସ୍କୁଲ ନ ଯାଉନ୍ତି ସେ ଶୀଘ୍ର ସ୍କୁଲ ଯାଆନ୍ତୁ। 10ଟା ପରା ବାଜିଗଲାଣି। ଆରେ ବୁଦ୍ଧିଆ, କୁଆଡ଼େ ଗଲୁ?